रोडे भी नहीं ସକାଳ ସକାଳ ଯୋଉ ଆସୁ ଆସୁ ଲିପିବା କଥା ତାପରେ ଏଠୁ କୋଇଲା ପକେଇଦବା କଥା ରାତିରେ ତ ଏଇଖୁଣି କୋଇଲାଟା ତାତି ଅଦା ଯାକେ ଯାଇଛି ଅଦା ଆଜି କାଲିକି ନବ ଆଜି ହବ ନା କାଲିକି ନବ ଗୋଟେ ଲାଇନଟା ପୁରା ପୋଡ଼ି ଯାଇଛି ଟାଙ୍କି ହେଇନା କି କଣ ହେଇଛି ମାନେ ବୋର୍ଡ ସହିତ ପୋଡ଼ି ଯାଇଛି ଲାଇନରେ ପୁରା ପୋଡ଼ି ପୋଡ଼ି ପଳେଇଛି କଣ ସର୍ଟ ये हଉଛି ବାବୁଲି ଟି ତାର ଯୋଉ ପ୍ଲେଟଟାକୁ ବାବୁଲି ଟି ପିଇବ ଗୋଟେ ଥର ବାର ବାର ଦୌଡ଼ିବ ସଫା କରିନା ଇଏ କରୁଥିଲି ଭିଡ଼ିଓଟା ରହୁନି କ'ଣ ଆଉ ଗୋଟେ ନିଅ ମାମୁଁ ଟିକେ କିନ୍ତି ଆଉ ଆମର ଅଭ୍ୟାସ ନାହିଁ ମାନେ କଣ କି ଏ ସନ୍ଧ୍ୟାବେଳକୁ ଟିକେ ଅଭ୍ୟାସ ହେଇଗଲା ବିକା ହେଇଗଲା ରେ ଗୋଟେ ତିନିଟା ଚେଞ୍ଜ ନ